ଆଜିର କେତୋଟି ଅନୁଚିନ୍ତିକ ଭିଡ଼ିଓ ବିଷୟରେ ଆମେ ଜାଣିବା। ନମସ୍କାର, ମୁଁ ଅମର। ଆପଣ ଦେଖୁଛନ୍ତି ଅନୁଚିନ୍ତା ୟୁଟ୍ୟୁବ୍ ଚ୍ୟାନେଲ୍। ମା ହୁଏତ ଲେଖାପଢ଼ା ଜାଣେ ନାହିଁ, କିନ୍ତୁ ଦୁନିଆର ସବୁଠାରୁ ଜରୁରୀ କଥା ଆମକୁ ମା ହିଁ ଶିଖେଇଥାଏ। କାହାକୁ ପାଇବା ପାଇଁ ଯଦି ତୁମେ ପ୍ରାର୍ଥନା କରି ମଧ୍ୟ ନ ପାଅ, ତାହେଲେ ବୁଝିନିଅ ତୁମକୁ ପାଇବା ପାଇଁ ଆଉ କିଏ ପ୍ରାର୍ଥନା କରୁଛି, ଯାହାର ପ୍ରାର୍ଥନା ଶକ୍ତି ତୁମ ପ୍ରାର୍ଥନା ଠାରୁ ବହୁତ ବେଶୀ। ଜୀବନରେ ଅଧା ବୟସ ପର୍ଯ୍ୟନ୍ତ ଟଙ୍କା ରୋଜଗାର କରାଯାଏ, ଏଥିଲାଗି ଶରୀର ଖରାପ ମଧ୍ୟ ହୋଇଯାଏ। ବାକି ଜୀବନ ସେହି ଟଙ୍କା ଶରୀରକୁ ଭଲ କରିବାରେ ବିନିଯୋଗ ହୁଏ। ପର କଥା ଶୁଣି ନିଜ ଲୋକଙ୍କ ଉପରେ ହଠାତ୍ କୌଣସି ପଦକ୍ଷେପ ନିଅନ୍ତୁ ନାହିଁ, କାହିଁକି ନା ଏଠି ବର୍ତ୍ତମାନ ସମୟରେ ଘର ଭାଙ୍ଗୁଥିବା ଲୋକ ବହୁତ ମିଳିବେ, କିନ୍ତୁ ଘର ଯୋଡ଼ିବା ଲୋକ ବହୁତ କମ୍। ତେଣୁ ଆଖିରେ ନ ଦେଖୁଥିଲେ କାହା କଥାକୁ ସହଜରେ ବିଶ୍ୱାସ କରନ୍ତୁ ନାହିଁ। କେହି ଆପଣଙ୍କୁ ବୁଝିପାରୁ ନାହିଁ ତ ମନ ଦୁଃଖ କରନ୍ତୁ ନାହିଁ, କାହିଁକି ନା ଭଲ ବହି ଓ ଭଲ ମନ ସମସ୍ତେ ପଢ଼ିପାରନ୍ତି ନାହିଁ। जिंदगी को इतना सस्ती भी मत बनाओ कि 2 कौड़ी के लोग खेलकर चला जाए। नमस्कार, ମୁଁ ଅମନ। ଆପଣ ଦେଖୁଛନ୍ତି ଆଜିର ଅନୁଚିନ୍ତା ୟୁଟ୍ୟୁବ୍ ଚ୍ୟାନେଲ୍। ତ ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କାହିଁକି ନା ମୁଁ ଏଇଭଳି ଭିଡ଼ିଓ ଯେତେବେଳେ ନେଇକି ଆସିବି ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ରେ ଯିବ।